ଡରା ଡରେଇ ଦେ ଏଠି ଡରା ଡରା ଆକୁ ଡରା ଡରେଇ ଦେ କାହା ଡରେଇ ଦେ ଡରେଇ ଦେ ଟିକେ ମାମା ଟିକେ ଡରେଇ ଦେ ମାମା ଟିକେ ଡରା डरे दे जोर से डरा କହି ଦେ डरे दे ମାମା ଟିକେ ଡରେଇ डरे दे आको डरे दे ଏଟା ଧରୁନି ବୋଲି ଭଲ ଦେଖାହବ डरे दे ଡରେଇ ଦେ ତାକୁ ଟିକେ ଡରେଇ ଦେ ତାକୁ ଟିକେ ଡରେଇ ଦେ ଜୀବଟା କାଟୁଛି କో ମାମା ଅନା ଅନା ତାକୁ ଡରେଇ ଏକୁ ଡରେଇ ଦେ ଡରା ଯିବ କାଟୁଛୁ ଡରେଇ ଦେ କହ ଦେ ଡରେଇ ଦେ